ବିଗତ ଦିନମାନଙ୍କରେ ଈଶ୍ୱରଙ୍କୁ ସୁଖ ଦୁଃଖ ଜଣାଇବାକୁ ପ୍ରାର୍ଥନା କରୁଥିଲେ, ସକାଳେ ପ୍ରାର୍ଥନା କରୁଥିଲେ। ଯେକୌଣସି ଅସୁବିଧାରେ ପଡ଼ିଲେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ମହାପ୍ରଭୁ ଜଗନ୍ନାଥ ଏଠି ପୁରୀରେ ଅଛନ୍ତି, ଯେଉଁଟାକି ନୀଳାଞ୍ଚଳ କ୍ଷେତ୍ର ଆଉ ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଳୟ ହେଲେ ବି ଯିବେନି। ତେଣୁ ସେଇ ଯେଉଁ ପ୍ରାର୍ଥନାକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଆମର ଏ କାର୍ଯ୍ୟକ୍ରମ ତ୍ରିସନ୍ଧ୍ୟା ବା ତ୍ରିକାଳ ସନ୍ଧ୍ୟା। ସେ ଦିନକୁ ସକାଳ 6ଟା ଭିତରେ, ଦିନ 12ଟା ଭିତରେ, ସନ୍ଧ୍ୟା 6ଟା ଭିତରେ ଏଇଟାକୁ ଆପଣମାନେ କରିଲେ ଆପଣଙ୍କର ଜୀବନ ଦିବ୍ୟ ହେବ। ଦିବ୍ୟ ମାନେ ଆପଣ ଯାହାକୁ ସମ୍ମୁଖୀନ, ଯେତେ ସମସ୍ୟା ଥିବ ତାକୁ ସମ୍ମୁଖୀନ ହେବାରେ ସାହାଯ୍ୟ କରିବ। ଆଉ ଶ୍ରୀଜଗନ୍ନାଥ ସହସ୍ର ନାମ ହେଲା ମୁଖ୍ୟ, ତାକୁ ପଢ଼ନ୍ତୁ, ସଂକୀର୍ଣ୍ଣତା ସେଥିରେ ଦୂର ହେବ ଆଉ ଆପଣ ଦୃଢ଼ ଆଉ ସ୍ଥିର ହେବ ଆପଣଙ୍କ ମନ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଏଠି ଆମେ ସୁନୀଲ ବାବୁ ଆଉ ଯେଉଁ ଆମର ଯେଉଁ ପ୍ରାଚୀ ବାବୁ, ଶିବାନୀ ବାବୁ ଆଉ ସମସ୍ତେ ଆମ ସାଙ୍ଗରେ ତ୍ରିଲୋଚନ ବାବୁ ଅଛନ୍ତି, ଆଉ ହଁ ସୁରେଶ ବାବୁ, ଧୀର ଭାଇ, ବିଜୟ ଭାଇ, ସମସ୍ତେ ଯେଉଁମାନେ ବି ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ରବିବାର କରିବା ବୋଲି ଚିନ୍ତା କରୁଛୁ, ଯାହା ମହାପ୍ରଭୁଙ୍କର ଇଚ୍ଛା ଥିବ। କାରଣ ତାଙ୍କରି ଗାଥା, ତାଙ୍କରି ଅମର ଗାଥା ଆମେ ବିଶ୍ୱସ୍ତରରେ ତାଙ୍କୁ ସତ୍ୟ ଭାବରେ ଉପସ୍ଥାପିତ କରିବା ପାଇଁକି ଆମର ପ୍ରୟାସ ରହିବ। ଆଗାମୀ ଦିନରେ ସବୁ ଜିନିଷ ଆମେ ସେ ଯେଉଁ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାରର ବି ଜଗନ୍ନାଥଙ୍କୁ ସ୍ୱଳ୍ପରେ ଜାଣିବା ପାଇଁ ଯେଉଁ ବହି ଗୁଡ଼ିକ ହେଇଛି, ସବୁଗୁଡ଼ିକ ୟୁଟ୍ୟୁବରେ ବି ଅଛି, ତାର ଫିଲ୍ମ AI video film କରାହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ତରଫରୁ ଆଜିର ଏଇ ଯେଉଁ ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍କରେ ଆୟୋଜିତ କରାଯାଇଥିବା ଜଗନ୍ନାଥ ସହସ୍ର ନାମ ଏବଂ ସ୍ତୁତି ଅତି ସୁନ୍ଦର ଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେଉଁମାନେ ଏଠି କାର୍ଯ୍ୟକ୍ରମକୁ ପରିବେଷଣ କରିଥିଲେ, ଆଉ ସମସ୍ତ ଜଗନ୍ନାଥ ପ୍ରେମୀ ଯେଉଁମାନେ ଉପସ୍ଥିତ ରହିକିରି ଧୈର୍ଯ୍ୟର ସହିତ ଆଜିର ଇଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମୋର ବିଶ୍ୱାସ ନଥିଲା ଏତେ ସୁନ୍ଦର ପ୍ରୋଗ୍ରାମ ହେବ ବୋଲି। ସତରେ ମାନେ ଜଗନ୍ନାଥଙ୍କର ଯେତେବେଳେ ନାମ ଉଚ୍ଚାରଣ କରାହେଉଥିଲା, ଲୋକମାନେ କେତେ ଆନନ୍ଦର ସହିତ ଆକୁ ଉପଭୋଗ କରୁଥିଲେ। ଅତି ସୁନ୍ଦର ଥିଲା, ବଢ଼ିଆ ଥିଲା। ମୋ ନାଁ ପ୍ରମୋଦିନୀ ପଣ୍ଡା। ମୁଁ ଜଗନ୍ନାଥ ପ୍ରଚାର ପ୍ରସାର ସଂସ୍ଥାନର ଜଣେ ମେମ୍ବର, ଫିଟନେସ୍ ଟୁଗେଦରର ଆମ ପାର୍କର ଗୋଟେ ମେମ୍ବର। ମୁଁ ଦୁଇ ତରଫରୁ ମେମ୍ବର। ଯେହେତୁ ଜଗନ୍ନାଥଙ୍କ କାମରେ ମୁଁ ରହିଛି, ମୁଁ ଜାଣିଛି ତାର କେତେ ପଜିଟିଭ ଇଏ, ଭଲ ସୁଫଳ ମିଳେ। ମୁଁ ସେଇ ଅନୁସାରେ ପାର୍କର ଆମର ଏଇ ଯେଉଁ ଫିଟନେସ୍ ଟୁଗେଦରଙ୍କୁ କହିକି ଏଇ ପ୍ରୋଗ୍ରାମଟା କରେଇଲି, କିନ୍ତୁ ସକ୍ସେସଫୁଲ ହେଲି। ମୋତେ ବହୁତ ଖୁସି ଲାଗୁଛି। ସେଇ ଜଗନ୍ନାଥ ହିଁ ସବୁକିଛି, ଆମେ କିଛି ନୁହେଁ। ସେ ହିଁ କରେଇଛନ୍ତି, କିନ୍ତୁ ମୁଁ ମୋ ଥ୍ରୁରେ, ମୋ ମାଧ୍ୟମରେ ସେ କରେଇଛନ୍ତି। କିନ୍ତୁ କାମଟି ଭଲରେ ଭଲରେ ଆମର ଆଜି ଜଗନ୍ନାଥ ସହସ୍ର ନାମ ହେଲା। ଆମର ନାରାୟଣ ଭାଇନା, ତ୍ରିଲୋଚନ ଭାଇନା, ସୁରେଶ ଭାଇନା, ବିଭୂତି ଭାଇନା, ବିଜୟ ଭାଇନା, ଆମର ଗ୍ରୁପଟା ଯାକ ସମସ୍ତେ ଆସିଥିଲେ। ଏପଟେ ତ ସମସ୍ତେ ବି ମୋର ଗ୍ରୁପ, ଫିଟନେସ୍ ଟୁଗେଦର ବି ମୋର ସମସ୍ତେ ଗ୍ରୁପ। ମୋତେ ଆଜି ଦୁଇଟା ଯାକ ଗ୍ରୁପ ଏକାଠି ହେଇକି ଜଗନ୍ନାଥ ସହସ୍ର ନାମ କରିବାରୁ ମୋତେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ସନ୍ଧ୍ୟାରାଣୀ ବିଷୋଇ, ମୁଁ ସନ୍ଧ୍ୟାରାଣୀ ବିଷୋଇ, ଫିଟନେସ୍ ଟୁଗେଦରର ମେମ୍ବର। ଆମେ ସବୁଦିନ ସକାଳୁ ପାର୍କକୁ ଆସୁ ଏକ୍ସରସାଇଜ କରିବା ପାଇଁ, ନିଜେ ସୁସ୍ଥ ରହିବା ପାଇଁ। କିନ୍ତୁ ଆଜି ଯେଉଁ ଭଗବାନଙ୍କ ନାମ ଧରିକି, ଜଗନ୍ନାଥଙ୍କ ନାମ ଧରିକି ଆମେ ଯେଉଁ ଭଜନ ସଂକୀର୍ତ୍ତନ ଭଲ ମନ୍ଦ ସବୁ ଶୁଣିଲେ, କିନ୍ତୁ ଆଜି ଆମ ମନଟା ବହୁତ ପବିତ୍ର ହେଇଗଲା ଆଉ ଏ ମାହୋଲଟା ବି ପବିତ୍ର ହେଇଗଲା। ଜଗନ୍ନାଥଙ୍କର ଗୋଟେ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଧାନଂ ଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବେ ଲୋକୈକନାଥଂ। ଜୟ ଜଗନ୍ନାଥ ସ୍ୱାମୀ।